नमस्कार अर्गस अपडेट सहित अपूर्व प्रथमे देखिबा हेडलाइंस। खसुची कोरोना ग्राफ, राज्य में 24 घंटे 6097 पॉजिटिव चिन्हट, क्वारंटाइन 3446, लोकल केस 2651, खोर्धारु सर्वाधिक 1017, पुणी 44 मुंड नेछि महामारी। सावित्री व्रत पर राजधानी में पुलिस स्पेशल ड्राइव, एक नंबर मार्केट रे कमिश्नरेट पुलिस कड़ाकड़ी जांच, लोकों बुझाइवास अमानियों ठू फाइन काटुची पुलिस। आज राज्यव्यापी बर्षिबो, बड़ वर्षा नहीं सतर्क कराइले एसआरसी, सहरांचल और तली अंचल पानी जमीवा आशंका, बन्या कथा बुझुवा सबु ऑफिस खोल 24 घंटिया कंट्रोल रूम। समय पूर्वरु मुंबई छुईला मौसुमी, प्रथम वर्षे बेहाल मायानगरी, रेल सेवा ठप, यातायात बाधाप्राप्त, तीन दिन पर जारी है हाई अलर्ट, लगाण वर्षे चारिमहला कोठा भुशुड़ी, 11 मृत। आज सावित्री अमावास्या, कटकणा सत्वे मंदिर आगे लंबा लाइन, स्वामी उत्तम स्वास्थ्य और दीर्घ आयुष कामना कर व्रत रखिंट महिला, महामारी काल में घरे रही पूजार्चना परामर्श। देखवा संपूर्ण खबर, राज्य में 24 घंटे 6097 पॉजिटिव चिन्हट होती, क्वारंटाइन 3446 पॉजिटिव चिन्हट होता बेले लोकल केस 2651 रही, तेज पुणी थे कोरोनारु सर्वाधिक 1017 पॉजिटिव चिन्हट होती खोर्धारु, कटकु 647 पॉजिटिव चिन्हट होता बेले जाजपुर 434 पॉजिटिव चिन्हट होती, बालेश्वर 392, मयूरभंज 297, अनुगुल 295, भद्रक 246 पॉजिटिव चिन्हट होती। सेपटे आज पुणी 44 मुंड नेछि महामारी कोरोना। आज होछि पवित्र सावित्री अमावास्या, भारतीय परंपरा अनुसार प्रत्येक सधवा महिला माने ई व्रत को पालन करिथांती, स्वामींकर उत्तम स्वास्थ्य और दीर्घ आयुष्य कामना करी ज्येष्ठ मास अमावास्या रे ई व्रत पालन करा जाइथे। आजीवन सधवा रहिबाकु नारी माने सावित्री, जमदेव और सत्यवान को पूजा करिथांती। सावित्री व्रतधारी महिला माने नुआ साड़ी, चूड़ी, फलमूल और पूजा सामग्री धरी मंदिर को पूजा करने को जाइथांती, किंतु कोरोना पर चलित बर्ष मंदिर में भिड़ को दृष्टि रखि कटकणा लगाई सरकार, मात्र कटकणा सत्वे पूजापी किसी मंदिर आगे लंबा लाइन देखा मिली। तेपटे सावित्री व्रत पर राजधानी में पुलिस स्पेशल ड्राइव, बाजार को गाड़ी नहीं आसवा महंगा हेब, एक नंबर मार्केट रे कमिशन पुलिस जांच, हाट में बुली बुली लोकों बुझेबा सह अमानियां ठारु फाइन कटा हुछे, हाट को गाड़ी नहीं आसीथिबा अमानिया लोकों ठारु फाइन काटुछि पुलिस, प्राय 30 जन अमानियां पाखरु फाइन आदाय करा जाइथिबा जना पड़िछे। एने अधिक सूचना पई फोन लाइन अछन्ते हम भुवनेश्वर प्रतिनिधि संतोष जेना। संतोष, सावित्री दिन जो माने बाजार को जाउछन्ती, जो माने अमानिया होउछन्ती, सेमान को भी सावाड करुछि पुलिस, कौन अपडेट? पूर्व आपण जानिछन्ती जे किबोल भाबे सावित्री पूर्व बाजार रो भिड़ किबोल भाबे थिला, एवं दृष्टि रखी समस्त जानिथिले जे आजि जेतेबेले पूर्व जेतेबेले कटकणा जोरदार थिला, होइतो आजि कोनोसी प्रकार भिड़ जमी पारे, एथिपई जे सिक्युरिटी डीसीपी जे निर्मल सत्पति अछन्ती तांक सहित एसीपी मानस गणनायक नेतृत्व में गोटे टीम गठन कराई, जो टीम रे पाखापाखि दुई प्लाटून पुलिस फोर्स अच्छा, दुईट टीम सारा राजधानी पाखापाखि 6-7 टी पीसीआर रे राउंड मारी एजावत पाखापाखि 60 रु अधिक लोकों पाखु फाइन कटाई, जो मैंने मार्केट को आसुछन्ती, जो मैंने नियम न मानी सावित्री व्रत पाई, जो मैंने अमानिया साजिंट ता सहित किणाकिणी करते बर्तमान समय फाइन कटाई। सब बड़ कथा अंपटे देखा जे आज गोटे स्पेशल ड्राइव पाई चिंता करते कि भाव में बजार गलिकंदी बुलवे, लोक बुझेबे, लोक सचेतन करेंगे, किंतु लगातार भाव में आज देखा मिलता जे अनेक लोक सका से भाव में कार्यक्रम से आरंभ करते, अर्थात भिड़ भितर को जी सोशल डिस्टेंसिंग न रखा, बजार को गाड़ी नहीं आसवा, ता सहित नियम न मानवा, ये पाखापाखि अनेक लोक फाइन कटाई, ता सहित
ପେଟ୍ରୋଲିଂ କରିବା ସହିତ ଫ୍ଲାଗ୍ ମାର୍ଚ୍ଚ କରି ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି ଅପୂର୍ବ। କିନ୍ତୁ ତା ସତ୍ତ୍ୱେ ପୋଲିସ ଯେହେତୁ କୁହାଯାଉଛି ଯେ ଏଇ ଲକଡାଉନ ସଟଡାଉନରେ ପୋଲିସ ଟିକେ ଲିବରାଲ ହୋଇଛି, ତେଣୁ କେଉଁଠି ନା କେଉଁଠି ଅମାନିଆ ଟିକେ ଅଧିକ ଅମାନିଆ ହୋଇପଡ଼ୁଛନ୍ତି କି କାହାକୁ ଖାତିର ନାହିଁ ବେଖାତିର କରି ପ୍ରତ୍ୟେକ ଦିନ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଖାସ କରି ସାବିତ୍ରୀ ପାଇଁ ଗତକାଲିର ଚିତ୍ର ତ ଆପଣ ମଧ୍ୟ ଦେଖିଥିବେ, ବଜାରରେ କେଉଁଭଳି ଭିଡ଼ ଜମିଥିଲା। ନିଶ୍ଚିତଭାବେ ଗତକାଲିଠୁ ନେଇ ଆଜି ପର୍ଯ୍ୟନ୍ତ ମଧ୍ୟ କିଭଳି ଭାବରେ ଭିଡ଼ ରହିଥିଲା ଆପଣ ଦେଖିଛନ୍ତି। ତା ସହିତ ଆଜିକୁ ଲଗେଇ ପାଖାପାଖି ଦୁଇ ଦିନ ଭାବେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି ଏବଂ କିଭଳି ଭାବରେ ପୁଣି ଥରେ ଲୋକମାନଙ୍କୁ ସଚେତନ କରାଯିବ, କାହିଁକି ନା ସାବିତ୍ରୀ ବର୍ଷ ଆଳରେ କେହି ବି ସତ୍ୟବାନ ଯେମିତି ନିଜ ଜୀବନକୁ ବିପଦକୁ ନ ଠେଲି ଦେଉ ଏଥିପାଇଁ ମଧ୍ୟ ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ବାରମ୍ବାର କୁହାଯାଇଥିଲା। ଏଥିପାଇଁ ଆପଣ ଜାଣିଥିବେ ଯେ ରଜ ସାବିତ୍ରୀ ସେତୁ ଦୁଇଟି ରହୁଛି, ଆପଣ ଜାଣିଛନ୍ତି ଓଡ଼ିଆ ପର୍ବ ହିନ୍ଦୁମାନଙ୍କର ପର୍ବ, କିଭଳି ଭାବରେ ଏଇ ଦୁଇଟିକୁ ଗୁରୁତ୍ୱ ପ୍ରଥା ପରମ୍ପରା ସମସ୍ତେ ପାଳନ କରନ୍ତୁ, କିନ୍ତୁ ସରକାର ଯେଉଁ ଗାଇଡ୍ଲାଇନ୍ କରିଛନ୍ତି ସେ ଗାଇଡ୍ଲାଇନ୍କୁ ବି ମାନନ୍ତୁ। ସେପଟେ ଭୁବନେଶ୍ୱରରେ ଆଜି କମିଶନ ପୋଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ କରାଯାଇଛି ଏବଂ ଲୋକଙ୍କୁ ବୁଝାଯିବା ସହିତ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କଠାରୁ ଫାଇନ୍ ମଧ୍ୟ କଟାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ। ଜୁନ୍ ଚବିଶରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ରଥ ଖଳା ବେଶ ଚଳଚଞ୍ଚଳ। ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଉଠିବାର ବିଧିବିଧାନ ରହିଛି, ଆଉ ସେଥିପାଇଁ ଚାରି ନାହାକା କାମ ଶେଷ ହୋଇଛି। ଅନ୍ୟପଟେ ବୟାଳିଶ ଗୋଟି ଚକ ମଧ୍ୟରୁ ଚାଳିଶ ଗୋଟି ଚକର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ବାକି ଦୁଇଟି ଚକରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇ ଅରରେ ପହି ସଂଯୋଗ ଚାଲିଛି। ନନ୍ଦୀଘୋଷ ଓ ତାଳଧ୍ୱଜ ରଥର ନଅଟି ଲେଖାଏଁ ଦଣ୍ଡାର ଚୌପଟ କାର୍ଯ୍ୟ ଚାଲିଥିବା ବେଳେ ସୁଭଦ୍ରାଙ୍କ ରଥର ସାତଟି ଦଣ୍ଡାକୁ ଚୌପଟ କରାଯାଉଛି। ତିନି ରଥର ଦଣ୍ଡାକୁ ସଂଯୋଗ କରିବା ପାଇଁ ଦୁଇ ଦୁଇଟି ଲେଖାଏଁ ପାର୍ଶ୍ୱ ମୁହାଁଟ ଓ ଦୁଇଟି ଆଗପଛ ମୁହାଁଟ କାର୍ଯ୍ୟ ଚାଲିଛି। ସେପଟେ ଦୋଳବେଦୀ କୋଣରେ ପୋଲ ଗୟଳ ଚିରଟ ମଧ୍ୟ କାମ ଚାଲିଛି। ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ଆଲୋକ, ଚବିଶରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ତା ପୂର୍ବରୁ ରଥ କାମ ଯେଉଁ ପର୍ଯ୍ୟନ୍ତ ଶେଷ ହେବା କଥା ଶେଷ ହୋଇଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି, ରଥଖଳାରୁ ଆପଣ ସିଧାସଳଖ ଚିତ୍ର ଦିଅନ୍ତୁ ଯେ କ'ଣ କ'ଣ କାମ ଏପର୍ଯ୍ୟନ୍ତ ଶେଷ ହୋଇଛି ଏବଂ ରଥଯାତ୍ରା ପୂର୍ବରୁ କେତେ ଦିନ ପୂର୍ବରୁ ରଥ କାମ ସରିଯିବ ବୋଲି ଆଶା କରାଯାଉଛି ବା ଆକଳନ କରାଯାଉଛି। ନିଶ୍ଚିତ ଭାବରେ ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପବିତ୍ର ଭଉଁରୀ ଯାତ୍ରାରେ ତିନି ରଥର ଦୁଇଟି ଚକ ସହ ଗୋଟିଏ ଅଖକୁ ଡେରା ହୋଇଯାଇଥିଲା। ନିଶ୍ଚିତ ଭାବରେ କହିପାରିବା ରଥ ଖଳା ବର୍ତ୍ତମାନ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ସେବାୟତମାନେ ଯେଉଁ ରହିଛନ୍ତି, ମହାରଣା ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ଚିତ୍ରକାର ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ କିମ୍ବା ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ସହ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ କାମରେ ବେଶ୍ ନିମଗ୍ନ ହୋଇଯାଇଛନ୍ତି। ଆମେ ଆପଣଙ୍କୁ ରଥଖଳାର ତାଜ ସିଷ୍ଟମ୍ ବର୍ତ୍ତମାନ ଦେଖାଇବାକୁ ଚାହିଁବୁ। ଯେହେତୁ ବାୟ ବବୁଲ ସୁରକ୍ଷା ବଳୟ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଅପୂର୍ବ ରଞ୍ଜନ ଆପଣ ଜାଣିଛନ୍ତି ରଥର ପ୍ରାଥମିକ କାମ ହେଉଛି ଚକ ନିର୍ମାଣ କାର୍ଯ୍ୟ ଏବଂ ସମୁଦାୟ ତିନୋଟି ରଥ ପାଇଁ ବୟାଳିଶ ଗୋଟି ଚକର ଆବଶ୍ୟକ ହୋଇଥିବ ଏବଂ ବୟାଳିଶ ଗୋଟି ଚକା ମଧ୍ୟରୁ ପ୍ରାୟତଃ ପାଖାପାଖି ଚାଳିଶ ଗୋଟି ଚକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଆମେ ଅଛୁ ବର୍ତ୍ତମାନ ନନ୍ଦୀଘୋଷ ରଥ ସମ୍ମୁଖରେ, ଆପଣ ଦେଖୁଛନ୍ତି ନନ୍ଦୀଘୋଷ ରଥ ପାଇଁ ଷୋହଳଟି ଚକର ଆବଶ୍ୟକ ହୋଇଥାଏ ଏବଂ ନନ୍ଦୀଘୋଷ ରଥ ପାଇଁ ମଧ୍ୟ ଆମେ କହିପାରିବା ପାଖାପାଖି ପନ୍ଦରଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି ଏବଂ ତିନି ରଥର ଚାଳିଶ ଗୋଟି ଚକର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇପଡ଼ିଛି ଏବଂ ବଡ଼ କଥା ହେଉଛି ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁ ତୁମ୍ଭରେ ଅର ସଂଯୋଗ ହୋଇଯାଇଛି ଏବଂ ସିଙ୍ଗଡ଼ା ବାଡ଼ିଆ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ପହି କାମ ମଧ୍ୟ ଚାଲିଛି। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ପହିର କାମ ମଧ୍ୟ ଚାଲିଛି ଯେହେତୁ ଏଇ ଯେଉଁ ପହି କାମ ପହିରେ ଅର ସହିତ ସଂଯୋଗ କରାଯିବ, ତ ନିଶ୍ଚିତ ଭାବେ ରଥକଳା ତ ଗୋଟେ ପଟେ ସମ୍ପୂର୍ଣ୍ଣ ଅପୂର୍ବ ରଞ୍ଜନ ଚଳଚଞ୍ଚଳ ହୋଇପଡ଼ିଛି। କିନ୍ତୁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ପ୍ରତ୍ୟେକ ରଥ ପାଇଁ ନନ୍ଦୀଘୋଷ ଏବଂ ତାଳଧ୍ୱଜ ରଥ ପାଇଁ ନଅଟି ଲେଖା କହିପାରିବା ମୁହାଁଟର କାମ ଚାଲିଛି, ଦଣ୍ଡାର କାମ ଚାଲିଛି, ଦଣ୍ଡା ମଧ୍ୟ ଚୌପଟ ହେବା ଚାଲିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି, ଯେହେତୁ ଦଣ୍ଡାର କାମ ଚାଲିଛି ରଥଖଳାରେ ଯେଉଁ ନିମଗ୍ନ ହୋଇଛନ୍ତି ସେବାୟତମାନେ ସେମାନେ ଅତି ନିଷ୍ଠାର ସହିତ ମହାପ୍ରଭୁଙ୍କଠାରେ ସମର୍ପଣ ହୋଇଯାଇଛନ୍ତି ଏବଂ ଆମେ କହିପାରିବା ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ, ଆମ ସହିତ ମଧ୍ୟ ନନ୍ଦୀଘୋଷ ରଥର ମୁଖ୍ୟ ସେବାୟତ ରହିବେ। କିନ୍ତୁ ଇଏ ହେଉଛି ରଥଖଳାର ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି, ତ ନିହାତି ଭାବରେ କହିପାରିବା କେଉଁଠି ନା କେଉଁଠି ରଥଖଳା ସମ୍ପୂର୍ଣ୍ଣ ଚଳଚଳ ହୋଇପଡ଼ିଛି। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଜୁନ୍ ଚବିଶ ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଛି, ଦେବସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବାର ବିଧିବିଧାନ ରହିଛି, ସେହି ପରିପ୍ରେକ୍ଷୀରେ କହିପାରିବେ ରଥକଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖୁଛନ୍ତି ଆମେ ଟିକେ ଆଲୋଚନା କରିବା, ଆମ ସହିତ ବିଜୟ ମହାପାତ୍ର ଅଛନ୍ତି, କିନ୍ତୁ ସିଧାସଳଖ ଦୃଶ୍ୟ ହେଉଛି ବର୍ତ୍ତମାନ ରଥକଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ। ଅନ୍ୟପଟେ ଅପୂର୍ବ ରଞ୍ଜନ, ସବୁଠାରୁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ଜୁନ୍ ଚବିଶରେ ପବିତ୍ର ଦେବସ୍ଥାନ ପୂର୍ଣ୍ଣିମା, ଦେବସ୍ଥାନ ପୂର୍ଣ୍ଣିମା ପାଇଁ ଯାହା ପୋଲିସ ପ୍ରଶାସନ ପକ୍ଷରୁ ଦୁଇଥାକିଆ ବୈଠକ ସରିଯାଇଛି ଏବଂ ଯାହା ପୋଲିସ ପ୍ରଶାସନ ଯାହା ଗତକାଲି ଆମକୁ ପ୍ରତିକ୍ରିୟା ଦେଇଥିଲେ
ତିନି ତାକିଆ ସୁରକ୍ଷା ବ୍ୟବସ୍ଥା ଦେବସ୍ନାନ ପୂର୍ଣ୍ଣିମା ପାଇଁ କରାଯାଇଛି। ଶ୍ରୀମନ୍ଦିର ଭିତରେ ଗୋଟେ ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ବାହାରେ କରିଛି। ଆମେ ଆଲୋଚନା କରିବା ନନ୍ଦିଘୋଷ ରଥର ମୁଖ୍ୟ ସେବାୟତ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ବର୍ତ୍ତମାନ ରଥର ଅଗ୍ରଗତି? ରଥର ଅଗ୍ରଗତି ଦେଖନ୍ତୁ, ଆମର ଦଣ୍ଡା କାମ ଚାଲିଛି, ଆଜି ମୁହଁଟ ଲାଗିଗଲା। ଏପଟେ ଗରଗରା କାମ ଚାଲିଛି, ତାପରେ ଦଣ୍ଡା ଗଳ କାମ ବି ତୂଳବିଧି ଭିତରେ ଚାଲିଛି, ଚକ କାମ ଚାଲିଛି। ଏଇଭଳି ଭାବରେ ଆମର ଚକ କାମ ଅଖ ଆମର ସରିଯାଇଛି, ଚକ କାମ ଦଣ୍ଡା କାମ ଆଉ ଯୋଡ଼ି ଯୋଡ଼ି ଚକ ଆମର ଅଛି ନନ୍ଦିଘୋଷର ସମସ୍ତ। ଆଉ ଦୁଇ ରଥର ଗୋଟେ ଗୋଟେ ଚକ ଅଛି, କିନ୍ତୁ ନନ୍ଦିଘୋଷର ଥର ଦୁଇଟି ଚକ ଅଛି। ଦୁଇଟି ଚକରେ ଦୁଇଟା ଜାଗାର ଗୋଟେ ଚକରେ ପଇ ଲାଗି ସାରିଲାଣି, ଆଉ ଗୋଟେ ଚକରେ ପଇ ବିନ୍ଧ ହେଉଛି। ପର୍ଯ୍ୟାୟକ୍ରମେ ସେ ଚକ ସରିଗଲା ପରେ ଚକ କାମ ସରିଯିବ, ଦଣ୍ଡା କାମ ଆମର ଯାହା ସବୁ। ବଡ଼ କଥା ହେଉଛି, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ଆପଣଙ୍କ ଧର୍ମପତ୍ନୀ ଆଜି ସାବିତ୍ରୀ ବ୍ରତ କରିଛନ୍ତି, କିନ୍ତୁ ଆପଣ ଘରକୁ ଯାଇପାରୁନାହାନ୍ତି, ସଙ୍ଗରୋଧ ରହୁଛନ୍ତି, ମନରେ ଟିକେ କଷ୍ଟ ହେଉଛି ନା? ମହାପ୍ରଭୁଙ୍କ ପାଇଁ ସବୁ କିଛି ତୁଚ୍ଛ? ମହାପ୍ରଭୁଙ୍କ ପାଇଁ ଯାହା ଆମେ କରୁଛୁ, ଆମ ମନରେ କୌଣସି କଷ୍ଟ ନାହିଁ। ଆମେ ଧରଦ୍ୱାର ସବୁ ତ୍ୟାଗ କରୁଛୁ, କିନ୍ତୁ ଆମେ କ'ଣ ଆଉ କାହାର ଯାଇକରି କାମ କରୁଛୁ? ଆମେ ପ୍ରଭୁଙ୍କର କାମ କରୁଛୁ, ପ୍ରଭୁଙ୍କ କାମ ନିୟୋଜିତ ଅଛୁ, ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ, କେମିତି ପ୍ରଭୁଙ୍କର ରଥ ସରିବ। ନିଶ୍ଚିତ ଭାବରେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ନନ୍ଦିଘୋଷ ରଥର ମୁଖ୍ୟ ସେବାୟତ, କିନ୍ତୁ ବଡ଼ କଥା ହେଉଛି ଅପୂର୍ବ ରଞ୍ଜନ, ଯେଉଁ ଜୁନ୍ 24ରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଛି, ଯାହା ପାରିପାର୍ଶ୍ୱିକ ସ୍ଥିତି ଯଦି ରଥ ନିର୍ମାଣରେ ଯେତିକି ଅଗ୍ରଗତି କରିବା କଥା ତାହା ଶେଷ ହୋଇଛି। ଏବଂ ସେପଟେ ରଥ ଖଳାରୁ ଯେଉଁ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ଆଲୋକ ଆଶୁତୋଷ, ସିଧାସଳଖ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପ୍ରତିନିଧି ଏ ନେଇ ପୁରା ଅପଡେଟ୍ ଦେଉଥିଲେ। ଆପଣ ଦେଖୁଛନ୍ତି ଅର୍ଗସ ଅପଡେଟ୍, ବ୍ରେକ୍ର ସମୟ। ସ୍ୱାଗତ। ଦେଶରେ ତାଣ୍ଡବ ରଚୁଛି ମହାମାରୀ କରୋନା। ଗତ ବର୍ଷକ ମଧ୍ୟରେ ଅନାଥ ହୋଇଛନ୍ତି 1073 ଶିଶୁ, କିନ୍ତୁ ଏହା ବାସ୍ତବ ତଥ୍ୟ ନୁହେଁ ବୋଲି ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ। ଜିଲ୍ଲାରେ ମୃତ୍ୟୁ ଓ ଅନାଥଙ୍କ ସଂଖ୍ୟା ଏହାଠୁ ଢେର ଅଧିକ ବୋଲି କୁହାଯାଉଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତଥ୍ୟ ଅନୁସାରେ ଗ୍ରାଉଣ୍ଡରୁ ବହୁ ବିଳମ୍ବରେ ତଥ୍ୟ ପହଞ୍ଚୁଥିବାରୁ ତାଳମେଳ ରହୁନାହିଁ। କରୋନା ମୃତ୍ୟୁର କଟୁ ସତ୍ୟ, ଅଡିଟ୍ ରିପୋର୍ଟରେ ବିଳମ୍ବ ଯୋଗୁଁ ଅବହେଳିତ ଅନାଥ। ଗତ ବର୍ଷକ ମଧ୍ୟରେ ରାଜ୍ୟରେ 1073 ଶିଶୁ ଅନାଥ। କରୋନା ମୃତ୍ୟୁକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ନାହିଁ ତଥ୍ୟ। ଅବହେଳିତ ଅବସ୍ଥାରେ ରାଜ୍ୟର ଶହ ଶହ ଅନାଥ। ଝାରସୁଗୁଡ଼ା ବ୍ରଜରାଜନଗର ଲମ୍ଟି ବାହାଲର ଏହି ଦୁଇ ଭାଇ ଭଉଣୀ ମା ବାପାଙ୍କୁ ହରାଇ ଏବେ ଅନାଥ। ବର୍ଷେ ତଳେ ବାପାଙ୍କର ମୃତ୍ୟୁ ହୋଇଥିଲା, ଗତ 3ରେ କରୋନାରେ ମାଙ୍କର ମୃତ୍ୟୁ ହୋଇଛି। କିଛି ସ୍ୱେଚ୍ଛାସେବୀଙ୍କ ନିକଟରୁ ଖବର ପାଇ ପହଞ୍ଚିଥିଲା ଚାଇଲ୍ଡଲାଇନ୍। ମାମୁ ମାଇଁ ପିଲା ଦୁଇଜଣଙ୍କୁ ରଖିବେ ବୋଲି କହିଛନ୍ତି। ବାଲ ସ୍ୱରାଜ ପୋର୍ଟାଲରୁ ମିଳିଥିବା ତଥ୍ୟ ଅନୁସାରେ ଏବେ ସୁଦ୍ଧା ଝାରସୁଗୁଡ଼ାରେ 25 ଅନାଥ ଶିଶୁ ଚିହ୍ନଟ ହୋଇଛନ୍ତି, କିନ୍ତୁ ବାସ୍ତବରେ ଏହି ସଂଖ୍ୟା ଅଧିକ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ। ଆମେ ଆଜି ଚାଇଲ୍ଡଲାଇନ୍ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଯାଇ ବୁଝିଲା ବେଳେ ଜଣାପଡ଼ିଲା ଯେ ଶିଶୁଦ୍ୱୟ ଏବେ ନିଜ ମାମୁ ପାଖରେ ଅଛନ୍ତି ଏବଂ ମାମୁ ମାଇଁ ମଧ୍ୟ ଶିଶୁଦ୍ୱୟଙ୍କୁ ରଖିବାକୁ ଚାହୁଁଛନ୍ତି। ଆମେ ଅନଲାଇନ୍ ମାଧ୍ୟମରେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିଥିଲୁ। ଆଉ ଏବେ ଯେଉଁ ସରକାରଙ୍କର ଯେଉଁ ସ୍କିମ୍ ଅଛି, ସେ ଶିଶୁମାନେ କେମିତି ଏଭେଲ୍ କରିପାରିବେ ସେଇଟା ଆମେ ଏବେ ସେଇ କାର୍ଯ୍ୟ କରିବାକୁ ଆମେ ସପୋର୍ଟ ନେଇଛୁ। ବ୍ରଜରାଜନଗରରେ ଏଇଟା 4ଟା ଛୁଆ ହେଇଗଲେଣି ଯେଉଁମାନେ ମା ବାପାଙ୍କୁ ହରାଇ ସାରିଲେଣି, କୋଭିଡ ଜନିତ ମୃତ୍ୟୁ ହୋଇଛି ତାଙ୍କର ମାଙ୍କର, ଏବଂ 2-4ଟା ଶିଶୁ ଅନାଥ ହୋଇସାରିଲେଣି। ସରକାରଙ୍କର ଯେଉଁ ବି ଗାଇଡଲାଇନ୍ ଅଛି, ମାନେ କେନ୍ଦ୍ର ସରକାର ଯେଉଁ ବି ଗାଇଡଲାଇନ୍ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସୁବିଧା ଅଛି, ସେହି ସୁବିଧା ଗୁଡ଼ା କେମିତି ଏଇ ଛୁଆମାନେ ସାଙ୍ଗେ ସାଙ୍ଗେ ପାଇପାରିବେ ତାର ପ୍ରତି ଟିକେ ଧ୍ୟାନ ଦେବେ। କରୋନାରେ ଅନାଥ ଅସହାୟ ହୋଇ ପଡ଼ିଥିବା ଶିଶୁଙ୍କ ତଥ୍ୟ ପ୍ରଦାନ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜୁନ୍ 5 ସୁଦ୍ଧା ରାଜ୍ୟ ସରକାରଙ୍କ ହିସାବ ଅନୁସାରେ 1073 ଅନାଥ ଶିଶୁ ଚିହ୍ନଟ ହୋଇଛନ୍ତି। 242 ଶିଶୁ ଉଭୟ ବାପା ମାଙ୍କୁ ହରାଇଥିବା ବେଳେ 832 ଜଣ ବାପା ଓ ମାଙ୍କ ମଧ୍ୟରୁ ଜଣଙ୍କୁ ହରାଇଛନ୍ତି। କୋଭିଡ୍ ଯୋଗୁଁ ଅନାଥ ଶିଶୁଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପିଏମ୍ କେୟାର୍ସ ପାଣ୍ଠିରୁ ସହାୟତା ଘୋଷଣା କରାଯାଇଛି। ହେଲେ ରାଜ୍ୟରେ ଚିହ୍ନଟ ପ୍ରକ୍ରିୟାରେ ସମସ୍ୟା ଯୋଗୁଁ ବେଆଇନ ଆଡପ୍ସନ୍ ବଢ଼ୁଥିବା ଅଭିଯୋଗ ହୋଇଛି। ଲିଷ୍ଟ ମଧ୍ୟ ଜିଲ୍ଲାପାଳ ମଧ୍ୟ ମାଗିଥିଲେ, ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ସେ ଲିଷ୍ଟ ସବମିଟ୍ କରୁଛୁ ଟାଇମ୍ ଟୁ ଟାଇମ୍, ଏବଂ ସାର୍ ଚେଷ୍ଟା କରୁଛନ୍ତି ଯେଉଁ ପିଲାମାନେ ସ୍କିମ୍ ଅନୁସାରେ ଯଦି କିଛି ସୁବିଧା ପାଉଛନ୍ତି ବା ତାଙ୍କର ଗାର୍ଡିଆନ୍ ମାନେ ତାଙ୍କୁ ସ୍କିମ୍ ଅନୁସାରେ ଲିଙ୍କ୍ କରାଯିବ, ଏବଂ ଅନ୍ୟକୁ ମଧ୍ୟ ଆମେ ଯଦି କୌଣସି ସ୍କିମ୍ର ବ୍ୟବସ୍ଥା ନାହିଁ ଦୁଇ ତରଫରୁ ବନ୍ଦୋବସ୍ତ କରାଯିବ। ଯେଉଁ ପିଲାଟା ହେଉଛି ଅନାଥ ହୋଇଯାଇଛି ତା ପାଖରେ କିଛି ସହାୟତା ପହଞ୍ଚିବା ମଧ୍ୟ ସେହି ପରିମାଣରେ ବିଳମ୍ବ ଘଟିବ, ଏବଂ ସରକାର ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି ମାନେ ବ୍ୟାପକ ପଦକ୍ଷେପ ନେବା ଦରକାର, ଏବଂ ସେହି ପିଲାମାନଙ୍କୁ ମେନ୍ ଷ୍ଟ୍ରିମ୍ ମାନେ ସହାୟତା ଭିତରୁ କେମିତି ଅଣାଯାଇପାରିବ ତାର ମଧ୍ୟ ନକ୍ସା ପ୍ରସ୍ତୁତ କରିବା ଦରକାର। ପଞ୍ଚାୟତଗୁଡ଼ିକରେ ସରପଞ୍ଚ ଓ ଅନ୍ୟ ଜନପ୍ରତିନିଧିଙ୍କ ସଚେତନତା ଅଭାବରୁ ସରକାରୀ ଅଧିକାରୀଙ୍କ ନିକଟରେ ପହଞ୍ଚୁନି କୋଭିଡ୍ ମୃତ୍ୟୁର ତଥ୍ୟ।
ଅବହେଳିତ ଅବସ୍ଥାରେ ରାଜ୍ୟରେ ହଜାର ହଜାର ଅନାଥ ଶିଶୁ। କେଉଁଠି ବେଆଇନ ଆଡପ୍ସନ ହେଉଛି ତ ଅନ୍ୟ କେଉଁଠି ଶିକ୍ଷା ଓ ସୁରକ୍ଷାରୁ ବଞ୍ଚିତ ହେଉଛନ୍ତି ଶିଶୁ। ଯଦି ଶିଶୁମାନଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି, କିନ୍ତୁ ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ସମସ୍ୟା ଦେଖାଦେଉଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରଦୀପ ରାଉସୁଜୀ ବରଗଡ଼ରୁ। ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀଙ୍କ ଧାରଣା। ଚାଷୀ ସଂଗଠନ ଅତାବିରା ମାର୍କେଟ ୟାର୍ଡରେ ତାଲା ପକାଇ ଦେଇଥିବା ବେଳେ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବୋଝେଇ ଟ୍ରାକ୍ଟର ରଖି ଚାଷୀମାନେ ଗତକାଲିଠାରୁ ଧାରଣାରେ ବସିଛନ୍ତି। ଧାନମଣ୍ଡିରେ ଟୋକନ ଅବ୍ୟବସ୍ଥା, ଦଲାଲ ରାଜ ଆଦିକୁ ବିରୋଧ କରି ଚାଷୀମାନେ ଆଜି ମଧ୍ୟ ଧାରଣାରେ ବସିଛନ୍ତି। ଆମ ପ୍ରତିନିଧି ମନୀଷ ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ମନୀଷ, ଗତକାଲିଠାରୁ ଚାଷୀମାନେ ଧାରଣାରେ ବସିଲେଣି, ଏପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗିନି ବୋଧ ହୁଏ? ନିଶ୍ଚିତ ରୂପେ ଅପୂର୍ବ, ଗତଥର ଯେଉଁ ଖରିଫ ଋତୁରେ ଯେଉଁଭଳି ସମସ୍ୟା ଦେଖିବାକୁ ମିଳିଥିଲା, ଆମେ ମଧ୍ୟ ସିଧାସଳଖ ପଦମପୁର ଏବଂ ବିଭିନ୍ନ ବରଗଡ଼ ଜିଲ୍ଲାର ଅଞ୍ଚଳରୁ ଆମେ ସିଧା ପ୍ରସାରଣ କରିଥିଲୁ, କିନ୍ତୁ ଏ ବର୍ଷ ମଧ୍ୟ ସେହି ସମାନ ଅବସ୍ଥା। ଯେଉଁ ଟୋକନ ସମସ୍ୟା ଅଛି ଚାଷୀଙ୍କର, ସେହି ଟୋକନ ସମସ୍ୟା ଏବେ ଟୋକନ ଯେତେବେଳେ ସରକାର ବ୍ୟବସ୍ଥା କରିଥିଲେ ଚାଷୀଙ୍କ ପାଇଁ, ତାଙ୍କର ଗୋଟିଏ ସ୍ୱଚ୍ଛତା ଆଣିବା ପାଇଁ କରିଥିଲେ, କିନ୍ତୁ ଟୋକନ ସାଜିଛି। ଗତକାଲିଠାରୁ ମଧ୍ୟ ଯେଉଁ ଚାଷୀମାନେ ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲାର ଅତାବିରା ମାର୍କେଟ ୟାର୍ଡରେ ଧାରଣାରେ ବସିଛନ୍ତି ଏବଂ କାର୍ଯ୍ୟାଳୟରେ ତାଲା ମଧ୍ୟ ପକାଇଛନ୍ତି। ଆମେ ସିଧାସଳଖ ଚାଷୀମାନଙ୍କ ସହିତ ପ୍ରତିକ୍ରିୟା ନେବା କ'ଣ ରହିଛି, ସେମାନେ ଯେଉଁ ଗତକାଲିଠାରୁ ବସି ରହିଛନ୍ତି, ଆଜ୍ଞା କ'ଣ କହିବେ? ଗତକାଲିଠାରୁ ଆପଣମାନେ ବସି ରହିଛନ୍ତି, ପ୍ରଶାସନର ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ କି? ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଧାନ କିଣା ବିକା ବ୍ୟବସ୍ଥା ଫେଲ୍ ମାରିଗଲାନ। ଦୋକାନଗୁଡ଼ିକ ଲ୍ୟାପ୍ ସେବାରେ ବସିଛେ ଏବଂ ଟ୍ୟାଗ୍ଗୁଡ଼ିକ ଯେନ୍ ଯେନ୍ ମଣ୍ଡିରେ ଧାନ ପଡ଼ିଛେ ଟ୍ୟାଗ୍ ଠିକ୍ ଭାବରେ ନାଇଁ ଆସିବାର, ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଉତ୍ତର ନାଇଁ ଦେବାର, ଏନ୍ତା ଅନେକ ପ୍ରକାର ମଣ୍ଡିରେ ଆଜି ଲୋକ ଧାରଣାରେ ବସିଛନ୍, ବିଭିନ୍ନ ଆପ୍ଲିକେସନ୍ ଧରିକରି କଲେକ୍ଟର ଅଫିସ୍କେ ଆସୁଛନ୍, ସିଏସ୍ ଅଫିସ୍କେ ଆସୁଛନ୍, ଆମେ ବି ଏଇ ଜାଗାରେ ଧାରଣାରେ ବସିଛୁ, କୌଣସି ଅଧିକାରୀ ଆମ ନିକେ କଥା ଲାଗିନି ଆସିବାର। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାର ସବୁଠାରୁ ଧାନ କିଣା ବିକା ହେଉଥିବାର ମଣ୍ଡି ହେଉଛି ଅତାବିରା। ଏଇ ଜାଗାରେ ଦୁଇଖେଳ ଧାନ ଚାଷ ହେଉଛି, ଚାଷୀମାନେ ଧାନ ବିକିବାରେ ମାନେ ବର୍ତ୍ତମାନ ଏତେ ହଇରାଣ ହେଉଛନ୍, ଇମାଜିନ୍ କରାନାଇ ପାରେ, କାଲା ବୈଶାଖୀ କରୋନା ମହାମାରୀ ସମୟରେ ଇ ପ୍ରକାର ଯେଉଁ ହଇରାଣ କରୁଛନ୍, ଯଦି ଜିଲ୍ଲା ପ୍ରଶାସନ ସଂଜ୍ଞାନକେ ନ ନେବେ, ଆବା ଦିନରେ ରାସ୍ତା ରୋକ ହେବା, କଲେକ୍ଟର ଅଫିସ୍ ବନ୍ଦ ହେବା, ସେଥିର୍ଲାଗି ନିଜେ ଦାୟୀ ରହିବେ। ଧାନ ଆଣିକିରି ଆଜ୍ଞା 8 ଦିନ ହେଲା ଧାନ ଆଣିକି ରଖିଛନ୍, କାମ କିଛି ଆମର ଟୋକନର ଡେଡ୍ଲାଇନ୍ଟା କାଲି ଥିଲା, ଆର୍ ଇନୁ ନମ୍ବରଟା ହେରଫେର ଅଦଲ ବଦଲ ହେଉଛେ, ଆରୁ ପାନ ବର୍ଷାତି ଯାହା ଅସୁବିଧା ହେଲା ହେଲା, ଇନୁ ବିକ୍ରିର ବି ଯେନ୍ ଅସୁବିଧା ହେଉଛେ, ଏଇଟା ଆଗାମୀ ଦିନକେ ଗୋଟେ ବଡ଼ ଆନ୍ଦୋଳନ ନିଶ୍ଚୟ ହେବା। ଗତକାଲିଠାରୁ ଏମାନେ ଆନ୍ଦୋଳନରେ ବସିଛନ୍ତି, ଆଉ କିଛି ଜଣେଇବା ପ୍ରତିକ୍ରିୟା ନେବା କ'ଣ କହିବେ? ଆପଣମାନେ ଗତକାଲିଠାରୁ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ସମସ୍ୟାକୁ କେହି ସମାଧାନ କରିବାକୁ ଆସିନାହାନ୍ତି? ନାଇଁ, ଏଠି ତ ମୁଁ ପହିଲା କହିମି ଯେ 10 ଦିନ ତଳେ ତାର ମାନେ ମୁଁ ଧାନ ବିକି ଯାଇଥିଲି କାଟରା ମାର୍କେଟକେ, ସେନ୍କେ ଆମର ଲୋକାଲ ଯିଏ ଏମ୍ଏଲ୍ଏ ଅଛନ୍। ବରଗଡ଼ରୁ ଆସୁଛି ଅସୁବିଧା, କେଉଁଭଳି ଭାବେ ଧାନ ବିକ୍ରିକୁ ନେଇ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଗତକାଲି ଠାରୁ ଧାରଣାରେ ବସିଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ନିଦ ମଧ୍ୟ ଭାଙ୍ଗି ନାହିଁ। ଜିଲ୍ଲା ପ୍ରଶାସନ ନିଘା ନାହିଁ ଯେ କେଉଁଭଳି ଭାବେ ଚାଷୀମାନେ ଗୋଟେପଟେ ବର୍ଷାକୁ ଭୟ, ଅନ୍ୟପଟେ ଧାନ ବିକ୍ରି ହୋଇପାରୁନି, ତ ଚାଷୀମାନେ ଅବରୋଧ କରିଛନ୍ତି, ପ୍ରତିବାଦ କରୁଛନ୍ତି। ଚିତ୍ର ଆସୁଛି ବରଗଡ଼ ଅତାବିରାରୁ। ବହୁତ ବହୁତ ଧନ୍ୟବାଦ ମନୀଷ ଶର୍ମା, ଆମ ପ୍ରତିନିଧି ଏନେ ଅଧିକ ସୂଚନା ଦେଉଥିଲେ। JSW ସିମେଣ୍ଟ ପ୍ଲାଣ୍ଟର ନର୍ଦ୍ଦମା ପାଣି ଗାଁରେ ପଶିବାକୁ ନେଇ ଅସନ୍ତୋଷ, ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋକ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କାନ୍ଦେଇମୁଣ୍ଡାଠାରେ ଥିବା JSW ସିମେଣ୍ଟ ପ୍ଲାଣ୍ଟ ପରିସରରୁ ବାହାରୁଥିବା ମଇଳା ପାଣି ସିଧାସଳଖ ଗାଁରେ ପଶୁଛି। ଏହାର ପ୍ରତିବାଦରେ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ସିମେଣ୍ଟ କାରଖାନା ପରିସରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ଅସ୍ଥାୟୀ ବାସଗୃହ ନିର୍ମାଣ କରାଯାଇଛି, ସେଠାରେ ବହୁ ସଂଖ୍ୟାରେ ଶ୍ରମିକ ରହୁଛନ୍ତି। ସେଠାରୁ ମଇଳା ପାଣି ସିଧାସଳଖ ବାହାରେ ପକାଯାଉଥିବାରୁ ବର୍ଷା ପାଣିରେ ମିଶି ତାହା ସିଧାସଳଖ କୁସୁମପଡ଼ା ଗାଁ ଭିତରକୁ ପଶୁଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ପରିବେଶ ପ୍ରଦୂଷଣ ସାଙ୍ଗକୁ ଶହ ଶହ ଲୋକଙ୍କ ଜୀବନ ପ୍ରଭାବିତ ହେଉଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଛନ୍ତି। ନର୍ଦ୍ଦମା ପାଣି ପଡ଼ାରେ ପଶିବାରୁ ଆଜି ସ୍ଥାନୀୟ ଲୋକେ କୁତ୍ରା ଥାନାରୁ JSW ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିଥିଲେ, ତେବେ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା।
ଆଜିଠୁ ରାଜ୍ୟରେ ବଡ଼ ବର୍ଷା ନେଇ ସତର୍କ କଲେ ଏସ୍ଆର୍ସି ପ୍ରଦୀପ ଜେନା। ଲଘୁଚାପ ପ୍ରଭାବରେ 14 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ଯୋଗୁଁ କେତେକ ସ୍ଥାନରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି, ତେଣୁ ସେହି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଯୋଗୁଁ ପାଣି ଜମିବା ସହ ବିଭିନ୍ନ ନଦୀରେ ବନ୍ୟାର ସମ୍ଭାବନା ରହିଛି, ତେଣୁ ବିପଜ୍ଜନକ ନଦୀ ବନ୍ଧ ପ୍ରତି ନଜର ରଖିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ଏସ୍ଆର୍ସି ତାଗିଦ କରିଛନ୍ତି। ଡଙ୍ଗା ଓ ଯନ୍ତ୍ରାଂଶ ସହ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ବନ୍ୟା କଥା ବୁଝୁଥିବା ସବୁ ଅଫିସ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରିବେ, ଆଉ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ ଭୁଶୁଡ଼ିଲା ଚାରିମହଲା କୋଠା, ଫଳରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ 15ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ଏବେ ବି ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ଆହତଙ୍କୁ ବିଡିବିଏ ନଗର ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇର ମାଲବଣୀ ଅଞ୍ଚଳରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଭୁଶୁଡ଼ିଥିବା କୋଠା ନିକଟରେ ଥିବା ଅନ୍ୟ 3 ବହୁତଳ ବିଶିଷ୍ଟ କୋଠା ମଧ୍ୟ ବିପଦଜନକ ଅବସ୍ଥାରେ ରହିଛି, ଫଳରେ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି କୋଠା ଖାଲି କରାଯାଇଥିବା ମୁମ୍ବାଇ ମହାନଗର ନିଗମ ପକ୍ଷରୁ କୁହାଯାଇଛି। ସମସ୍ତ ରହିଛି ଅର୍ଗସ ଅପଡେଟକୁ, ଏଠି ରଖୁଛୁ, ନମସ୍କାର।